ବୟସ ସିନା କମ୍, କିନ୍ତୁ ତାର କୁନି କୁନି ଓଠରେ ଅନର୍ଗଳ ଚାଲିଛି ହନୁମାନ ଚାଳିଶା। ଖାଲି ସେତିକି ନୁହେଁ, ବିଭିନ୍ନ ମନ୍ତ୍ରକୁ ମଧ୍ୟ ନିର୍ଭୁଲ ଭାବେ ଉଚ୍ଚାରଣ କରିପାରୁଛି ସେ। କମ୍ ବୟସରେ ବିରଳ ପ୍ରତିଭା, ବିଚକ୍ଷଣ ବୁଦ୍ଧି, ତାର କୁନି କୁନି କଥା ସମସ୍ତଙ୍କ ମନ ମୋହିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। କେମିତି ତାର କୁନି କୁନି ଓଠରେ ବୋଲି ଚାଲିଛି ହନୁମାନ ଚାଳିଶା। କଷ୍ଟ ଶବ୍ଦଗୁଡ଼ିକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଉଚ୍ଚାରଣ କରିବାକୁ ଚେଷ୍ଟା କରିଛି। ଏଭଳି ନିଆରା ପ୍ରତିଭାକୁ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ। ନାଁ ତାର ରେୟାଂଶରାଜ ମହାନ୍ତି, ବୟସ ମାତ୍ର 5 ବର୍ଷ। ଖେଳୁଛି, ବୁଲୁଛି, ତାର ଦୁଷ୍ଟାମି ବି ସମସ୍ତଙ୍କୁ ଆକର୍ଷିତ କରୁଛି। କିଏ ତାକୁ ଡାକେ ଦୁଷ୍ଟ ପିଲା ତ କିଏ ତାକୁ ଡାକେ ବୁଦ୍ଧିମାନ ପିଲା। ସେ ଯୋଡ଼ା ସେଟ୍ ଟେରେସା ସ୍କୁଲରେ LKGରେ ପାଠ ପଢ଼ୁଛନ୍ତି। ନିଜର ନିଆରା ପ୍ରତିଭା ପାଇଁ ତାଙ୍କ ସ୍କୁଲରେ ମଧ୍ୟ ବେଶ ଚର୍ଚ୍ଚିତ। ଅନର୍ଗଳ ହନୁମାନ ଚାଳିଶା ପାଠ କରିବା ସହ ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରୁଥିବାର ଦେଖି ସ୍ଥାନୀୟ ଅଞ୍ଚଳବାସୀ ରେୟାଂଶକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କୁନି ପୁଅର ଏଭଳି ପ୍ରତିଭା ଦେଖି ପରିବାର ଲୋକେ ମଧ୍ୟ ବେଶ ଖୁସି ଅଛନ୍ତି। ଆଗାମୀ ଦିନରେ ପୁଅ ସଫଳତା ପାଇବ ବୋଲି ଆଶା ରଖିଛନ୍ତି ରେୟାଂଶଙ୍କ ବାପା ମା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ।